ଫ୍ରେଣ୍ଡସ୍, ନମସ୍କାର। ଜୀବନରେ ସଫଳ ହେବା ପାଇଁ ଲକ୍ଷ୍ୟ ରଖନ୍ତୁ। ଯଦି ଆପଣଙ୍କ ଜୀବନରେ ଲକ୍ଷ୍ୟ ନାହିଁ, ଆପଣଙ୍କ ଜୀବନରେ କିଛି ବି ନାହିଁ। ଆପଣଙ୍କ ଜୀବନ ମୂଲ୍ୟହୀନ। ଆପଣ ଯେତେ ବି ଚାଲାକି ହୁଅନ୍ତୁ, ଆପଣ ଯେତେ ବି ବିଦ୍ୟା ଓ ଜ୍ଞାନ ଗ୍ରହଣ କରିଥାନ୍ତୁ, ଆପଣ ଯେତେ ବି ଗୁଣର ଅଧିକାରୀ ହୋଇଥାନ୍ତୁ, ଯଦି ଆପଣଙ୍କ ଜୀବନରେ ଟ୍ୟାଲେଣ୍ଟ ଥାଇ ମଧ୍ୟ ଲକ୍ଷ୍ୟ ନିର୍ଦ୍ଧାରଣ ନ କରିଛନ୍ତି, ଆପଣ ଜୀବନର ବଡ଼ ଧରଣର ସଫଳତା ପାଇପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦ ଏକ ସୁନ୍ଦର କଥା କହିଛନ୍ତି, ଉଠ, ଜାଗ, ସେ ପର୍ଯ୍ୟନ୍ତ ଅଟକି ଯାଅ ନାହିଁ ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ କରିଛ। ଯଦି କୌଣସି ଜୀବନରେ ଲକ୍ଷ୍ୟ ନାହିଁ, ଯଦି ଆପଣ ଯୁବାବସ୍ଥାରେ ଲକ୍ଷ୍ୟ ନ ରଖିଛନ୍ତି, ଆମେ କେତେ ବର୍ଷ ପରେ କେଉଁଠି ପହଞ୍ଚିବା ଆଉ କାହିଁକି ପହଞ୍ଚିବା, ଏସବୁ ଜିନିଷ ଆମକୁ ସ୍ପଷ୍ଟ ଭାବେ ଜଣା ନାହିଁ। ଆମେ କାହିଁକି ଉଠିବା, ଆମେ କାହିଁକି ଜାଗିବା? କାରଣ ଜୀବନ ତ ଲକ୍ଷ୍ୟ ନାହିଁ। ଜଣେ ଲୋକ ସେ ଜିନିଷକୁ କାହିଁକି କରିବା ପାଇଁ ଆଗ୍ରହ ପ୍ରକାଶ କରିବ ଯାହା ଜୀବନରେ ଲକ୍ଷ୍ୟ ନାହିଁ? ଜଣେ ଛାତ୍ର କିମ୍ବା ଜଣେ ଛାତ୍ରୀ ପାଠ ପଢ଼ିବାର 5 ବର୍ଷ ପରେ କୌଣସି ଗଭର୍ଣ୍ଣମେଣ୍ଟ, 5-10 ବର୍ଷ ପରେ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ପ୍ରସ୍ତୁତ ରହିବାର ଅଛି ବା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ପ୍ରସ୍ତୁତ କରୁଛି, ଯଦି ସେ ଲକ୍ଷ୍ୟ ସେ ନିର୍ଦ୍ଧାରଣ ନ କରୁଛି, ତାହେଲେ ସେ ସକାଳ 5ଟାରୁ ଉଠି କାହିଁ ପାଠ ପଢ଼ିବ? ସେ କାହିଁକି ମୋଟିଭେସନ୍ ଶୁଣିବ? ସେ କାହିଁକି ଭଲ ଜିନିଷ ଜାଣିବା, କାହିଁକି ଭଲ ଜିନିଷ ଜାଣିବ? କାହିଁକି ଯଦି ଜାଣିବ, ତାହେଲେ ତା ପାଖରେ ଲକ୍ଷ୍ୟ ଅଛି। ଲକ୍ଷ୍ୟ ପୂରଣ କରିବା ପାଇଁ ଏପରି କରିବା ପାଇଁ ତାକୁ ପଡ଼ିବ। ଲକ୍ଷ୍ୟ ବିନା ଜୀବନ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ। ତେଣୁ ଜୀବନ ଯୁବାବସ୍ଥା 15ରୁ 16 ବର୍ଷ କିମ୍ବା 18-20 ବର୍ଷ ମଧ୍ୟରେ ଜୀବନ ଏକ ଲକ୍ଷ୍ୟ ରହିବା ଆବଶ୍ୟକ। ଜୀବନରେ ସଫଳତା ପାଇବାର ଦ୍ୱିତୀୟ ସୋପାନ, ପରିଶ୍ରମ କରନ୍ତୁ। ପରିଶ୍ରମ କରିବା ପାଇଁ ଜୀବନରେ କେବେ ବି ଡରନ୍ତୁ ନାହିଁ। ଏହି ଭୁଲ ଅନେକ ଯୁବକ ଯୁବତୀ କରିବସନ୍ତି। କଠିନ, ତେଣୁ ଜୀବନରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ ହିଁ ଆବଶ୍ୟକ। ଯୁବକ ଯୁବତୀ ତାଙ୍କ ଯୁବାବସ୍ଥାରେ ସମୟକୁ ହସ ଖୁସିରେ ନଷ୍ଟ କରିଦିଅନ୍ତି। ଖେଳିବା, ହସ ଖୁସି କରିବା, ଫିଲ୍ମ ଦେଖିବା, ପାର୍କ ବୁଲା, ଏହିପରି କାମ କରି ନଷ୍ଟ କରନ୍ତି। ସେତେବେଳେ ବାପା ମାଆଙ୍କର ପଇସାରେ ସେମାନେ ପ୍ରତିପାଳିତ ହେଉଥାନ୍ତି। ବାପା ମାଆ ପେଟରୁ କାଟି, ପକେଟରୁ କାଟି ସେମାନଙ୍କୁ ଅର୍ଥ ଦିଅନ୍ତି। ସେସବୁ ଜିନିଷର ମୂଲ୍ୟ ସେତେବେଳେ ଜଣାପଡ଼େ। ପଇସାର ମୂଲ୍ୟ କ'ଣ, ପରିଶ୍ରମ ମୂଲ୍ୟ କ'ଣ, ଏସବୁ ଜିନିଷକୁ ଆମେ ଯଦି ଅଳ୍ପ ବୟସରେ ଶିଖିଯାଉ, ଆପଣଙ୍କ ଜୀବନରେ ଏହା ଏକ ବଡ଼ ପରିବର୍ତ୍ତନ ଆଣିବ। ପରିଶ୍ରମ ବିଦ୍ୟା କ୍ଷେତ୍ରରେ, କର୍ମ କ୍ଷେତ୍ରରେ ପରିଶ୍ରମ କରିବା ଅଭ୍ୟାସ କମ୍ ବୟସରୁ ରଖିବା ଉଚିତ। ଯଦି ଆମେ ପରିଶ୍ରମ ନ କରିବା, ଜୀବନରେ ହାରିଯିବା, ସଫଳତା ସହଜରେ ପାଇପାରିବା ନାହିଁ। ଜୀବନ ସଫଳତା ପାଇବାର ତୃତୀୟ କଥା ହେଲା, ପଇସାର ମୂଲ୍ୟ ବୁଝନ୍ତୁ। ଆପଣ ଛୋଟବେଳୁ ପଇସା ରୋଜଗାର କରିବାର ଇଚ୍ଛା ରଖନ୍ତୁ ବା ପ୍ରବୃତ୍ତି ରଖନ୍ତୁ। ସବୁବେଳେ କମ୍ ବୟସରୁ ପଇସା ରୋଜଗାର କରିବା, ପଇସା ରୋଜଗାର କରିବାର ରାସ୍ତା ଖୋଜିବା ଆବଶ୍ୟକ। ଏବେ ତ ବହୁତ କିଛି ରାସ୍ତା ପଇସା ରୋଜଗାର କରିବାର ରହିଛି। ପଇସାକୁ ଆମେ ଠିକ୍ ଭାବେ ପଇସାର ମୂଲ୍ୟ ବୁଝିବାର ଅଛି ଏବଂ ଧନକୁ ସଦୁପଯୋଗ କରିବାର ଅଛି। ଯଦି ଆପଣ ଛୋଟବେଳରୁ ପଇସା ମୂଲ୍ୟ ବୁଝିଥିବେ, ଆପଣ ପଇସାକୁ ଅଧିକ ଖର୍ଚ୍ଚ ବର୍ବାଦ କରିବେ ନାହିଁ। ପଇସାକୁ ସଞ୍ଚୟ କରିବା ଉଚିତ। କିଛି କିଛି ଖର୍ଚ୍ଚ କରିବା, ବାକି ସଞ୍ଚୟ କରିବା ଉଚିତ। ପଇସା ରୋଜଗାର କରିବା ଇଚ୍ଛା ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ସଞ୍ଚୟ ହୋଇ ରହିପାରିବ, ଯାହାକି ଆପଣ ଜୀବନରେ ଆପଣ ଲକ୍ଷ୍ୟ ପୂରଣ କରିପାରିବେ, ଯାହା ଚାହିଁବେ ତାହା କରିପାରିବେ, ଆନନ୍ଦରେ ରହିପାରିବେ। ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଯେତେ ବି ଧନୀ ବ୍ୟକ୍ତି ଅଛନ୍ତି, ସମସ୍ତେ ଅଳ୍ପ ବୟସରୁ ପଇସା ରୋଜଗାର କରିବାର ପ୍ରବୃତ୍ତି ରଖୁଥିଲେ। ସେମାନେ ଖୁବ୍ କମ୍ ବୟସରୁ ତାଙ୍କର ଇଚ୍ଛା ରଖିଥିଲେ ପଇସା ରୋଜଗାର କରିବାର, ଇନକମ୍ କରିବାର। ସଫଳତା ପାଇବାର ଚତୁର୍ଥ ସୋପାନ, ଜୀବନରେ ଶିଖିବାର ଇଚ୍ଛା ରଖନ୍ତୁ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଶିଖନ୍ତୁ। ଜୀବନର ପ୍ରତ୍ୟେକ ପ୍ରକାର, ଜୀବନ ସୁଖ ଦୁଃଖ, ଏପରି ଜୀବନରେ ବହୁତ ଜିନିଷ ଆସିଥାଏ, ସବୁଥିରୁ କିଛି କିଛି ଶିକ୍ଷା ଲାଭ କରନ୍ତୁ। ତ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ବି ଆମ ଆପଣ କାମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, କ୍ଷେତ୍ରରୁ ଆପଣ କିଛି କିଛି ଶିଖନ୍ତୁ। ଏହା ହେଉଛି ବହୁତ ବଡ଼ ଜିନିଷ, କାରଣ ଆପଣ ଆପଣଙ୍କ ଜୀବନରେ ସବୁଠୁ ବଡ଼ ସଫଳତା ରାସ୍ତା ହେଉଛି ଶିଖିବା। କାରଣ ଆମେ ଯେତିକି ଶିଖିଥିବା, ସେ ଅନୁସାରେ ରୋଜଗାର କରିବା। ଜୀବନରେ 16ରୁ 25 ବର୍ଷ ଭିତରେ ଆପଣ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ଶିକ୍ଷା, କାର୍ଯ୍ୟ ଆଦି କ୍ଷେତ୍ର ଶିକ୍ଷା କରନ୍ତୁ। ସଫଳତା ପଞ୍ଚମ ସୋପାନ, ଗୋଟେ ଭଲ ଚରିତ୍ର ଗଠନ କରନ୍ତୁ। ମଣିଷତ୍ୱକୁ ଭୁଲି ଯାଆନ୍ତୁ ନାହିଁ, କାରଣ ମଣିଷର ଯେତେ ବି ଗୁଣ ଥାଉ, ଯେତେ ବି ଅର୍ଥ ରୋଜଗାର କରିଥାଉ, ଯଦି ତା'ର ମଣିଷତ୍ୱ ନାହିଁ, ଚରିତ୍ର ଗଠନ ସଂଗଠନ ନାହିଁ, ତାକୁ ଦୁନିଆରେ କୌଣସି ଲୋକ ସମ୍ମାନ କରିବେ ନାହିଁ। ଚରିତ୍ର ଗଠନ ଭଲ ଭାବରେ ରଖନ୍ତୁ। ଚରିତ୍ର ଗଠନ ଅର୍ଥ ଗୋଟେ ଛୋଟ ବା ସହଜ କାମ ନୁହେଁ। ଏହାକୁ ଆମକୁ ନିଜ ଭିତରେ ମଣିଷତ୍ୱ ରଖନ୍ତୁ। ଏହା ଆମକୁ ଜୀବନ ସଫଳତା ସଫଳ ରାସ୍ତାରେ ପହଞ୍ଚାଇ ଦେଇପାରିବ।